କରିବ ଆଉ ତୁ ଏ ଟାଇମରେ ଆଉ କଣ ନବୁ ହଁ ରାଗାରୁ କି ନାହିଁ କିଛି ନାହିଁ କାଲି ବାବୁଲି ପଳେଇଲା ମୁଁ ଆଗୁ ପକେଇବ ନା ଛାଡ଼ ଖାଲି ଚିଣ୍ଟୁ ଆସିବ ମାନେ ତମେ ଜଗା କରିଦେବ ଫାଷ୍ଟ କାଜୁ ମାପି ଭାତ ଯୋଡ଼ି ମୁଁ ମାପିବି ନାଇଁ କାଜୁ ଫାଷ୍ଟ କୋଡ଼ିଏ କର ଫାଷ୍ଟ ଟିକେ ଦେଖ ଏଥିରେ କୋଡ଼ିଏ ହବ ଜଗା ମାରେ ଆକୁ ଉଠେଇ କାଜୁ ଆକୁ ଉଠେଇ ଦେ କାଜୁ ଭାଇ ୟାର ଟିକେ ଦେଖ ସନ୍ଧ୍ୟା ଛାଡ ଯା ସନ୍ଧ୍ୟା ଛାଡ ଯା କାଜୁ ଭାଇ କଲରଟା କୋଉ କଣ ମୋର ସନ୍ଧ୍ୟା ହେଇଛି ତୋ ଦେହରେ ପିଣ୍ଟୁ ଭାଇ ହେଇଛି ହଁ ଏ ସେକେଣ୍ଡ ମୁଁ ରହିଯା କାଜୁ ଭାଇ କଲରଟା କୋଉ କଣ ଦା ଥଇଲଟି କାଜୁ ଭାଇ କଲରଟା କୋଉ ଜଗା କଣ ଛାଡେ ଏ ଡବଲ ମାରି ମାରି ଏ ଡବଲ ଏମ ମାରିବୁ କହୁଛୁ ମାରିବୁ ପିଟି ମାରେ ଏଇଠି ମୁଡବା ଖାଲି ବାଡି ମାରେ ଏଇଠି 10 ଚାକ ଦେଖିକି 10 ତୁ ଜଗା ପିଣ୍ଟୁ ବସଲାను କୋଉଠି 20 ସେଇଠି ଯେତକ ସବୁ 20 ସେଇଠି ଏଡି ମାର ପିଟ ମାରେ କାଜ ଏଇଟା ବି ଏମିତି ମୁରନ୍ତି ନା କାଜୁ ଭାଇ ଏ ପିଣ୍ଟୁ ଭାଇ 30 ସେଇଠି ଜଗା ମାରେ ଉଡ଼ିଲା ଏଇ ଉ ବାଟରୁ ଉଠି ଜାଗ କହୁଛି ବାଟି ମାଇଲା ବେଳେ ଆଉ ଛଡ଼ା ଫଣ୍ଡା ଆଣ୍ଡା ଛଡ଼ା ଛଡ଼ି ନାହିଁ ଯୋଉଟା ମାରୁତ ସେ ବାଟି ପାଖରୁ ସାଇଡ୍ ହେଇଯିବ ସେଇ ଦିନ ରହିବ ତମେ ମାରିପାରିବ ଏଇଠି ଫାଷ୍ଟ ତାକୁ ଆଟ ପାଖରୁ ଉଠାଅ ଏମିତି ଉଠେଇବି ମୋର ଯେତେ ଚୋରିଆ ମାରିବ ପିଣ୍ଟୁ ଜଗା ରଖେ ବାଟି ହେଇଥିଲା ନାଲିଆ ଜରି ଭିତରେ ଜରି ଛାପ ଛାପଟୁ କରେ ରେଡି ଜଗା ମାରେ କାଜୁ ମଛଲି ଓଇ ଜଲ୍ଦି ଯେ ନା ବାଟି ପଳେଇବ ମାରେ ଏ କାଜୁ ଜଗା ମାରେ ଏଡି ମାରଲି ତୁରି ନା 60 70 80 ନାଇଁ 70 ବି 80 80 ଏ 80 ମତେ ମାଇଲା 50 ମତେ ମତେ अबे जा जगह मारी जगह मारे तोर कोडे मोर एठी मारिबो लाइन रह एडा ओ 10 एडी एडी 90 मोर ए ना ना वो 90 हे जिवा तो 80 हे जिवा एन हां ए मारे रेडी ए पेंडु उड़े दे ताको ओडी मोरे छाड़ीबो की रख धीरे से चिंटू मारे ଷାଠିଏ ଏଇଠି କ'ଣ ଯାଉଛି ଯାଉଛି ସଇଲା ଇଏ ଗୋଟେ ଚିଣ୍ଟୁ କୋଉଠି ମାର ଏଇଟା 70 ଏଇଠି କାଜୁ ମାରେ अरे बिच पार्टी एडी रहि जाने तुम माथ ए थैंक यू काजू हैं कोन थैंक यू ता सब बार घेरी बगा ए
20 ଆସ 30 ଆସ କ୍ୟା ହଉ ହଉ ଆ ଆ ଆ ଆ ଜଗା ମାଲ ଜଗା ଉଠେଇ ଦବୁ ଯଦି ଗୋଟେ ରୋଲ ଏ 50 ଟଙ୍କା ବଡ ରୋଲ ବାଟି ଟିକେ ଦେଖ ବାଟି ଟିକେ ଦେଖ ବାଟି ଟିକେ ଦେଖ ବାଟି ସଫା ଅଛି ଖାଲି ବାଟି ଦେଖ ଆଉ 40 ଯାଉଛୁ ରହୁନ ଯାଉଛୁ 50 ଯାଉଛି ରହ ଏଡି 60 ଏଡି ଏଇ ଫ୍ଲାଇଟ୍ ତୁମେ ଖର୍ଚ୍ଚ ହବନି କାଇଁ କିଏ ରଖୁନି ଏବେ ନେଲା ଆଉ ରଖିଲେନି ବା ମାରେ କହିବା ପଡିବ 10 ତାରିଖରେ ରେଡି ଗୋଟେ ନୂଆ ବାଟି କଣ ବାଟି କାଢି ମୁଡ଼ା ତ କହିଦେଲି ନହେଲେ ମୋ ମୁଁ ଦୂରରେ ଯିବି କି ମୋ ଇଚ୍ଛା ନା ତୋ ଇଚ୍ଛା ନା ବର୍ତ୍ତମାନ ମୁଁ ଦୂରରୁ ବା ମାଇଲେ ଏଇଠି ରହିବୁ ଏ ସେ ଦୂରରୁ ମାଇଲା ମାନେ ଏଇଠି ରହିବୁ ଦୂରରୁ ଆଇଲା ମାନେ ମୋ ଇଚ୍ଛା ମୁଁ ଜାଣିଛି କଥା ମୁଁ କହୁଛି ହେବା ମାରେ ମାରେ ଆଉ ସେଟା ଦୂରରୁ ଯୋଉ ମାଇଲା ସେ ବାଟି ପାଖରେ ରହିବ ଆମେ ଏଇଠି ମାରିବୁନୁ ହ୍ୟାଲୋ ଏଇଠି 50 40 ମାରେ ଡବଲ ଉଠିଲୁ ମାରେ ରାମ ଏ ରଖ ଫାଙ୍କାରେ ପିଣ୍ଡୁ ଦି ଜଣଙ୍କୁ ମାରେ ବାହାର କରୁଛନ୍ତି ମାରେ ଗାତରେ 80 କରେ ତାର ହେଇଗଲା ଆଉ 90 କରି 100 କରିଦେ ମାରେ ରହିଯା ମାରେ କାଟିଲୁ ଗାତରେ ପୁରା ଆଗ 90 କରି ପିଣ୍ଡୁ ତୋର କେତେ 80 80 90 କରେ 90 ମାରିଗଲା ଇଚ୍ଛା ଥିଲା ଚିଣ୍ଟୁ ଭାଇକୁ ମାଛ କହିବ ସେଇଠୁ ବଜେଇ ପାରିବ କି ତା ପାଟା ହେଇଗଲା